ଏଇଟା ଆସିଛୁ ଆମେ, ଏଇଟା ରେଙ୍ଗାଲି, ଏଇଟା ମହାଦେବ ମନ୍ଦିର ପ୍ରତିଷ୍ଠା ଦେଖିଛୁ। ଆଉ କାଣା କାଣା ପ୍ରୋଗ୍ରାମ ହଉଛେ, କାଣା କାଣା ହଉଛେ ଟିକେ ଦେଖମା, କାଁ ବୋଲ ଦେଖମା ଇନି, ଚାଲ ଦେଖମା ଚାଲ। ଏଇଟା ଗେଟ୍, ଏଇଟା ବାଟର ଗେଟ୍, ଏଇଟା ଆସିଲା। ଏଇଟା ମନ୍ଦିର ପାଖକେ, ମନ୍ଦିର ଗାଡ଼ି ଯିମା, ଯିମା ମନ୍ଦିର କେ, ମନ୍ଦିର ଗାଡ଼ି ଯିମା। ଦାନ ବାକ୍ସ ପରେ ଏଇଟା ଏକେ ଦାନ କରବାର ଯେବେ ଆସ, ବହୁତ ବଢ଼ିଆ ତ କରିଛନ୍ ଡେକୋରେସନ୍ ମନ୍ଦିର ଟିକେ ରଖମା। ମନ୍ଦିର ହନୁମାନ ମନ୍ଦିର ଏଇଟା ଗୋଟେ ବନେଇଛନ୍, ନୂଆ ବନେଇଛନ୍, ବର୍ଷ ବାବା ମନ୍ଦିର ଏଇଟା ମହାଦେବ ମନ୍ଦିର। ଭିତର କେଟି ଯିମା, ଘମା ଗାଡ଼ା ଗାଡ଼ା ହଉଛି, ପ୍ରବେଶ କର୍ମା, ସିଂହ ଦ୍ୱିପଟ ବି ଅଛନ୍। ମନ୍ଦିର ଭିତରେ ଏଇଟା ମନ୍ଦିର ସାଇଡ୍ ଆଡ଼କେ ବେଢ଼ା ବୁଲ୍ବା ଲାଗି କରାହେଇଛେ। ମନ୍ଦିର ଦେଖି ସାରିଲା, ବାକି ମୀନା ବଜାର ଆଡ଼କେ ଯିମା, କାଣା କାଣା ମୀନା ବଜାର କେତେ କେତେ ହେଇଛେ ଦେଖମା ଟିକେ, ଆଉ ମୀନା ବଜାରରେ କାଣା କାଣା ହେଇଛି ଯେ ବୁଝିଲେନ। ଡେକୋରେସନ୍ ତ ଭଲ ହେଇଛେ, ବାକି କାଣା କାଣା ହେଉଛେ ସୁବିଧା ଅସୁବିଧା। ଏଇ ଟାଟୋ ଟାଟୋ କାଟବାର ଅଛେ, ବୁଲି ଆସ ଆଦେ କାନା, ଏଇଟା ଆଦେ ଅକ୍ଷ ଅଟକନ ହରବର ଦେନ ହରବର ପୂଜା ପାଟି ନ ହୁମ ହଉଛେ, ପୂଜା ପାଠ ହଉଛେ ହେବା।
ତୁମେ ହଜିଗଲ କାଁ ବୁଲ ଦିନ କ୍ଷୀର ଆଇଲ କାଁ ଭେଟ ଗୋଟେ ପଡ଼ିଲ କାଁ ଟିକେ ଦେଖେଇନି ଅଛି କେନାର ଯିମା ବେପାସ ରାସ୍ତାଟେ ଜାଣିନି ଜାଣ ବେପାସ ବେପାସ ରାସ୍ତାଟେ ବି ଛଣା ହେଇଛେ ନକଡ଼ାଠୁ ଟିକେ ସୁଟିଂ କରି ପଲାମ ଆଜ୍ଞା ଫେରୁ ଇଏ ଭିତରେ ଢୁକମା କାଁ କରୁଛି ଗୋଟେ ବିରିୟାନୀ ଗୋଟେ ଗୋଟେ ହେବା ଲାଗି ସୁବିଧା ଅଛି ଫଟୋ ବି ହେଇପାରିବ ଫଟୋ ଫ୍ରେମ୍ ବି ଅଛି ଏଇଟା ବି ଗୋଟେ ପ୍ରସାଦ ବଣ୍ଟନ ହେଉଛି ଏଇଟା ପ୍ରସାଦ ବଣ୍ଟନ ହେଉଛି ଏଇଟା ଭିନ୍ନକୋଟ ୟୁଟ୍ୟୁବ ଜାଣବା ଏଇଟା ଗୋଟେ ତମେ ଯେ ରେସୁ କମେଇଲେ ତମକୁ ହଜେଇନି ମୁଁ ଆମେ ହେଠି ଉଠିବ ମେଳା ପଡ଼ିଛି
ଅଣା ମନ ଅଛି ଛୁଆମାନଙ୍କର ଆଉ ଗୋଟେ ମିକି ମାଉସ୍ ଏଇଟା ଟିକେ ବହୁତ ହେଇଯାଉଛନ୍ ଆଜିକା ଜଳନ୍ଧର ବଧ ହଉଛି ଏଇଟା ଭଲ ଲାଗିଛି ଲୋକଟେ ଦେଖିଲେ ଲୋକ ଡଣ ଡଣା ଟିକେ ହାୱା ବେଳେ ଲାଗୁଛି ଏଇଟା ତ ଡଣ୍ଡନ ଏତେ ହାୱା ବେଳେ ଲାଗୁଛି ଆମେ ଚାଲିଛେ ରାତି ଦେଖମା କାଣା କାଣା ହାୱା ଯେ ରାତି ଫେର ଲକ୍ଷ୍ମୀ ବ୍ରହ୍ମାଙ୍କର ମାନସ ପୁତ୍ର ଦେବର୍ଷୀ ନାରଦ ଆସୁଛନ୍ତି ଆମ୍ଭେ ନିକଟକୁ ଭ୍ରମଣ ଅର୍ଥେ ପ୍ରଭୁ ମାତା ଅଛନ୍ତି ପ୍ରକୃତି ଯାଇକି ଦର୍ଶନ କରିଆସି
ଆସି ନାରଦ ଯାଉଥିଲି ପ୍ରଭୁ ମଣ୍ଡଳୀ ଦେଖିଲି ମାତା ପ୍ରଭୁ ବୈକୁଣ୍ଠପୁରରେ ଯାଏ ଟିକେ ଦର୍ଶନ କରି ଆସେ ପ୍ରଭୁ ବସ ଆସିଥିଲି ବୈକୁଣ୍ଠପୁର ଦର୍ଶନ ପାଇବା ପାଇଁ ନିଶ୍ଚୟ ଯିନି ମୁହିଁ ତୋରି ସହିତ ଯିବୁ ଆମ୍ଭେ ତୋରି ସହିତ ବିରଜଲଙ୍କର ଭକ୍ତର ମନସ୍କାମନା ହୋଇଛି ପୂରଣ ତେବେ ଚାଲ ଭକ୍ତ ବିରଜଲଙ୍କର ଯିବୁ ଆମ୍ଭେ ତୋରି ସିନ୍ଧୁ ରାଜ୍ୟକୁ को लाइक करें, हमारे चैनल को सब्सक्राइब कर बेल आइकन जरूर प्रेस करें।